ଏଇ କିଛି ଦିନ ହେବ ଏମିତି ଋତୁର ପରିବର୍ତ୍ତନ ଚାଲିଛି ଜଣାପଡ଼ୁନି ଏଇଟା ଶୀତ ଋତୁ ନା ବର୍ଷା ଋତୁ। ସେଇ ମେଘୁଆ ପାଗକୁ ଦେଖିକି ଆଜି ଟିକେ ବନେଇଥିଲି ଉପମାକୁ ମଟର ତରକାରୀ। ପେଟ ପୂଜା ସାରି ରୋଷେଇ ଘରେ ଯାଇ ଦେଖେ ତା ବାପା ନେଇ ଆସିଛନ୍ତି ଛୋଟ ମହୁରାଳି ମାଛ। ଆଜି ଚାଲନ୍ତୁ ବନେଇବା ମହୁରାଳି ମାଛର ବେସର ଖଟା। ସେଥିପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଟିକେ କଳା ସୋରିଷ, ଧଳା ସୋରିଷ, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କାକୁ ନେଇକି ଗୋଟେ ପେଷ୍ଟ ବନେଇଦେବା। ତାପରେ କଡ଼େଇରେ ତେଲ ଗରମ କରିକି ମାଛ ଗୁଡ଼ାକୁ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ମାଛ ଆମର ଭଲସେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ଟିକେ ତେଲ ନେଇକି ସୋରିଷ ଟିକେ ଫୁଟଣ କରିବା। ବାଟି ରଖିଥିବା ମସଲାକୁ ଦେଇକି ସେଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ମସଲା ଭଲସେ କଷି ହେଇ ଆସିଲା ବେଳକୁ ଗୋଟେ ଆମ୍ବୁଲକୁ ବତୁରେଇକି ଭଲ ଭାବରେ ମୁଁ ତାକୁ ରଖିଥିଲି, ତାକୁ ଚକଟିକି ତାର ଖଟା ପାଣି ପ୍ରସ୍ତୁତ କରିକି ମସଲାରେ ଢାଳିଦେବା। ଅଳ୍ପ ଟିକେ ପାଣି ଦେଇକି ମସଲାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟି ଆସିଲା ବେଳକୁ ସେଥିରେ ଦେଇଦେବା ଭାଜି ରଖିଥିବା ସବୁ ମାଛକୁ। ଏବେ ଦେଖନ୍ତୁ ରେଡ଼ି ହେଇଗଲା ଆମର ମହୁରାଳି ମାଛର ବେସର ଖଟା। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।